ଯେତେବେଳେ ସକାଳେ ସକାଳେ ଗୋଟେ ସିଂହର ନିଦ ଭାଙ୍ଗେ ସେତେବେଳେ ସେ ଚିନ୍ତା କରେ ଆଜି ଯେମିତି ହଉ ମୋତେ ଦୌଡ଼ିବା ପାଇଁ ପଡ଼ିବ। ଆଜି ଯଦି ମୁଁ ନ ଦୌଡ଼ିବି ତାହେଲେ ଶିକାର ଅଭାବରୁ ଭୋକରେ ମରିବି। ଆଉ ସେଇ ସକାଳେ ଯେତେବେଳେ ଗୋଟେ ହରିଣର ନିଦ ଭାଙ୍ଗେ ସେତେବେଳେ ସେ ମଧ୍ୟ ଚିନ୍ତା କରେ ଆଜି ଯେମିତି ହଉ ମୋତେ ଦୌଡ଼ିବା ପାଇଁ ପଡ଼ିବ। ଆଜି ଯଦି ମୁଁ ନ ଦୌଡ଼ିବି ତାହେଲେ କାହାର ନା କାହାର ଶିକାର ହୋଇ ମରିବି। ତେଣୁ ଆପଣ ସିଂହ ହୁଅନ୍ତୁ କିମ୍ବା ହରିଣ ଦୌଡ଼ିବା ପାଇଁ ତ ପଡ଼ିବ। ଯଦି ଆପଣ ଆପଣଙ୍କର ଅଳସୁଆମୀ କାରଣରୁ ନ ଦୌଡ଼ନ୍ତି ତାହେଲେ ଆପଣଙ୍କୁ ଭୋକରେ ହେଉ କିମ୍ବା କାହାର ଶିକାର ହେଉ ମରିବା ପାଇଁ ପଡ଼ିବ। ତ ବନ୍ଧୁଗଣ କହିବାର ଅର୍ଥ ଆପଣ ଏ ଦୁନିଆରେ ଯେତେ ସାରା ଲୋକ ଦେଖୁଛନ୍ତି ସମସ୍ତଙ୍କୁ ଭଗବାନ ସେଇ ସମାନ ହାତ ଗୋଡ଼ ସମସ୍ତଙ୍କୁ ଦେଇଛନ୍ତି, କିନ୍ତୁ କାହାର କେଉଁ ଆଦତ, କାହାକୁ ପରିଶ୍ରମ କରିବାର ଆଦତ ଅଛି, ତ କାହାକୁ ନୂଆ ନୂଆ ଟେକ୍ନୋଲୋଜି ଖୋଜିବାର ଆଦତ ଅଛି, ତ ଆଉ କାହାକୁ ବହୁତ ଉପରକୁ ଯିବାର ଆଦତ ଅଛି। ତେଣୁ ଯେଉଁଥିପାଇଁ ସେମାନେ ବହୁତ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ଆଉ ଯାହାକୁ ଅଳସୁଆମୀର ଆଦତ ଅଛି ସେ ସବୁବେଳେ କାନ୍ଦିଛି ଆଉ କାନ୍ଦିବ। ସେଥିପାଇଁ ତ କୁହାଯାଏ ଅଳସୁଆ ସବୁବେଳେ ଦୁଃଖ ପାଏ। ଲହରୀ ଲହରୀ ସପନ ଲହରୀ ଜୀବନ